ପ୍ରଥମ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଏଇଟା ହେଇଛି। କହିବାକୁ ଗଲେ ଆମର ପ୍ରଥମ କ୍ରେଡ଼ିଟ୍ ତାଙ୍କୁ ହିଁ ଦେବି, ତାପରେ ସବୁ ଜୁରି ମେମ୍ବର୍ସମାନଙ୍କୁ ଯିଏ ଏ ସିନେମାକୁ ସିଲେକ୍ଟ କରିଲେ ନ୍ୟାସନାଲ୍ ଆୱାର୍ଡ଼ ପାଇଁକି, ଆଣ୍ଡ ଅଲ୍ଟିମେଟଲି ଆମର ଅଡିଏନ୍ସମାନଙ୍କୁ ଯେଉଁମାନେ ସେତିକି ଭଲ ଭାବରେ ଆକ୍ସେପ୍ଟ କରିଛନ୍ତି ସିନେମାକୁ। କାହିଁ ଯେ ବହୁତ ଲୋକଙ୍କର ଗୋଟେ ଏହା ଧାରଣା ଥାଏ କି ଫେଷ୍ଟିଭାଲ୍ ସିନେମା ଅଲଗା, କମର୍ସିଆଲ୍ ସିନେମା ଅଲଗା, ଆଉ ଏଇ ସିନେମାଟା ଦୁଇଟା ଯାକ ଗୋଟେ କମର୍ସିଆଲି ବି ଚାଲିଲା, ଫେଷ୍ଟିଭାଲ୍ରେ ବି ସିଲେକ୍ଟ ହେଲା। ବେସିକାଲି କହିବି ବି ହିଷ୍ଟ୍ରି ରିପିଟ୍ସ ଇଟ୍ସେଲ୍ଫ। ପ୍ରଥମେ ଏଇଟା ଆମ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା ସିନେମାଟା ଯେତେବେଳେ ରିଲିଜ୍ ହେଇଥିଲା ସେତେବେଳେ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ଆଉ ତା ପୂର୍ବରୁ ଏଇଟା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ ଇଫି ଗୋଆରେ ମଧ୍ୟ ପାନାରମାରେ, ଇଣ୍ଡିଆନ୍ ପାନାରମାରେ ସିଲେକ୍ଟ ହେଇଥିଲା। ତ ଆମ ପାଇଁ କେଉଁଠି ନା କେଉଁଠି ଗୋଟେ ଭଲ ସିନେମାର ଡେଫିନେସନ୍ ମିଳିଯାଇଥିଲା କି କାହାକୁ ଭଲ ସିନେମା କୁହାଯିବ, ଯେଉଁଟାକି ଉଭୟ ବ୍ୟବସାୟିକ ଦୃଷ୍ଟିକୋଣରୁ ହେଉ କିମ୍ବା ପୁରସ୍କାର ପ୍ରାପ୍ତ ଦୃଷ୍ଟିକୋଣରୁ ହେଉ, ଦୁଇଟା ଯାକ ବାଲାନ୍ସ କରାଯାଇଥିଲା ଏଇ ସିନେମାଟି। ଆଉ ଗୋଟେ ଭଲ ସିନେମା ସବୁବେଳେ ଭଲ ସିନେମା, ତାର ଡେଫିନେସନ୍ କେତେବେଳେ ଏମିତି ପୁରସ୍କାର କି ବ୍ୟବସାୟକୁ ନେଇ କରିବା କଥା ନୁହେଁ, ପ୍ରତୀକ୍ଷା ସେମିତି ଗୋଟେ ସିନେମା। ଏଥିରେ କେବଳ ମୋ ଅଭିନୟ ନୁହେଁ, ସମସ୍ତଙ୍କୁ ଲାଗେ କି କେବଳ ଅଭିନୟ ହିଁ ସିନେମାରେ ଥାଏ, କିନ୍ତୁ ତା ଛଡ଼ା ଆହୁରି ବହୁତ ସାରା ଡିପାର୍ଟମେଣ୍ଟ ସିନେମାରେ ଥାଏ। ସିନେମାଟୋଗ୍ରାଫି ହେଲା, ଏଡିଟିଂ ହେଲା, ବ୍ୟାକ୍ଗ୍ରାଉଣ୍ଡ ସ୍କୋର ହେଲା, ମ୍ୟୁଜିକ୍ ହେଲା, ତ ଏ ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଇଥିଲା। କାରଣ ଆଜିକାଲିକା ସିନେମା ଦେଖିଲେ ସିନେମା ଗୁଡ଼ିକ ଟେକ୍ନିକାଲି ସେତିକି ସାଉଣ୍ଡ ହେଉଛି ବୋଲି ଆକ୍ଟିଂ ଆମକୁ ସେତିକି ଭଲ ଲାଗୁଛି, ତ ଯଦି ଟେକ୍ନିକାଲି ସେତିକି ଷ୍ଟ୍ରଙ୍ଗ ନଥିବ ତାହେଲେ ସିନେମା କରି କିଛି ଲାଭ ନାହିଁ।